Hello, hi, good morning and happy Makar Sankranti. ଆଜି ସକାଳୁ ଗାଧେଇକି ରେଡ଼ି ହେଇଗଲିଣି, କାହିଁକି ନା ମନ୍ଦିର ଟିକେ ଯିବାର ଥିଲା। ଯେହେତୁ ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତି, ବର୍ଷର ପ୍ରଥମ ପର୍ବ କହିଲେ ଚଳେ। ଥଣ୍ଡା ଏତେ ଲାଗୁଛି ଯେ ବାପରେ ବାପ, ଉଠିକି ଗାଧେଇଲା ବେଳେ ସତରେ ପୁରା ଜୀବନଟା ଛାଡ଼ିଯାଏ। କିନ୍ତୁ ମନ୍ଦିର ଯିବାର ଥିଲା ତ ଟିକେ ଉଠିବାକୁ ପଡ଼ିଲା ହିଁ। ଏଠି ଅଧା ଅଧା ମେକଅପ୍ ସରିଗଲାଣି, ଆଉ ଟିକେ ଟିକେ ବାକି ଥିଲା। ମେକଅପ୍ ସାରିକି ସବୁ ମିଶିକି ଯିବୁ ବୋଲି ବାହାରିଲୁଣୁ। ଆଜି ପିଲାମାନଙ୍କର ବି ଘରେ ସେମାନଙ୍କର ବି ଛୁଟି ଥିଲା, ତ ଭାବିଲୁ ସବୁ ପିଲାମାନେ ଆମେ ସମସ୍ତେ ମିଶିକି ଯିବା ପାଇଁ। ମେକଅପ୍ ସାରିକି ଭଲ ଟିକେ ବାସ୍ନା ହେବା ପାଇଁ ଟିକେ ପରଫ୍ୟୁମ୍ ଟିକେ ସ୍ପ୍ରେ କରିଦେଲି। ଶୀତ ଦିନ ଅଧିକା କିଛି ଫେସ୍ ଲଗାଇବା ପାଇଁ ବି ଇଚ୍ଛା ହେଲାନି, ବାସ୍ ଏତିକି ହିଁ ଲଗେଇଛି। କେମିତି ଲାଗୁଛି ଟିକେ କହିବେ। ମୁଁ ଭଲସେ ରେଡ଼ି ହେଇକି ପୁଅକୁ ମଧ୍ୟ ରେଡ଼ି କରିକି ବାକି ବି ମୋର ସକାଳର କାମ ମଧ୍ୟ ମୁଁ ସାରି ସାରିଛି। ତାକୁ ମୁଁ ହାଏ କରିବା ପାଇଁ କହୁଛି, ତାର ଟିକେ ଷ୍ଟାଇଲ୍ ଦେଖନ୍ତୁ। ସମସ୍ତେ ଇଏ ତାକୁ ସିଏ ଆକୁ ଜଗି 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 ଜଗିକି ସକାଳୁ ଉଠିଲେ କ'ଣ ହେଲା, ଜଗି ଜଗିକି ହେଇଗଲାଣି 10ଟା। 10ଟା ବେଳେ ଆମେ ବାହାରିଲୁ ମନ୍ଦିର। ରୋଡ଼ରେ ମାନେ ଏମିତି ହେଉଛନ୍ତି ଯେମିତି ସତରେ ରୋଡ଼ଟା ଆମେ ହିଁ କିଣିକି ରଖିଛୁ। ଘରକୁ ମନ୍ଦିର ବହୁତ ପାଖ, ଗୋଟେ 10 ମିନିଟ୍ର ରାସ୍ତା ହେବ, ତ ଚାଲି ଚାଲି ହିଁ ବାହାରୁଛୁ, ସେମିତି କିଛି ନାହିଁ। ଦେଖନ୍ତୁ କଥା ହଉ ମନ୍ଦିର ବି ପଳେଇ ଆସିଲା। ସବୁ ଆଗରେ ଗଲେଣି, କେବଳ ଅପାର ମୋର, ସାନ ଅପାର ମୋର ହିଁ ପଛରେ ଅଛୁ। ଏମାନେ ଭାଇ ଭଉଣୀ ସବୁ ମିଶିକି ଆଗରେ ଗଲେଣି। ମନ୍ଦିର ଭିତରେ ଅଧିକାଟା କିଛି ମୁଁ ଭିଡ଼ିଓ କରିପାରିନି, ଲୋକ ବି ଅଧିକା ଥିଲେ। ମନ୍ଦିର ଭିତରେ ଟିକେ ଇଚ୍ଛା ହୁଏନି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଯାହା ଯେତିକିଟା ପାରିଛି ମୁଁ ଟିକେ ଟିକେ ଏଇଠି କ୍ଲିପ୍ସ ନେଇଯାଇଛି। ପ୍ରଥମେ ଶିବ ମନ୍ଦିର ଯାଇଥିଲୁ, ତାପରେ ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ନା ଆମ କଳା ଠାକୁର। ଜୟ ଜଗନ୍ନାଥ। ସବୁଠି ଟିକେ ଟିକେ ହିଁ ମୁଁ ଭିଡ଼ିଓ ସୁଟ୍ କରିଛି। ଲୋକ ବି ଥିଲେ, କରିବା ପାଇଁ ବି ଇଚ୍ଛା ନଥିଲା ମନ୍ଦିର ଭିତରେ। ମନ୍ଦିରରୁ ଦର୍ଶନ ସାରିଲା ପରେ ଆମେ ବାହାରି ପଡ଼ିଥିଲୁ ମାଇଁଙ୍କ ଘରକୁ, ମାନେ ମାଇଁ ଶାଶୁ ହେବେ, ତାଙ୍କର ବି ଘର ସେଇ ପାଖରେ ହିଁ। ମନ୍ଦିର, ଆମ ଘର, ତାଙ୍କ ଘର ସବୁ ସେଇ ପାଖରେ, ସବୁ 10 ମିନିଟ୍ର ହିଁ ରାସ୍ତା। ଏଠି କ୍ୟାମେରା ଦେଖି ମୁଁ ଟିକେ ହାଇ କରିଦେଲି। ଆରେ କୁଆଡ଼େ ଗଲି ହେଠି, ସେ ଜାଣିନାହାନ୍ତି ମୁଁ ତାଙ୍କର ଭିଡ଼ିଓ କରୁଛି, ତ କହୁଛନ୍ତି ଭଲସେ କର। କେମିତି ଗାଇନ୍ତି ଗାନା, କେମିତି ଗାନା? ଏ ମାମରୁ ଆଗକୁ ଯା, ଆଗକୁ ଯା, ଆଡ଼େ ଆଗକୁ ଯା। ଆମ ସାନ ଭଉଣୀ ଏଠି ଚାପ ଚୁପ କହିବ, କହିବ ଜୟ ତ କହିବ ହଁ। ଏ ଦେ। ଭାଇନାକୁ ଇଏ କର, ଭାଇନାକୁ ସୁମା ଦେଇଦିଅ। କହୁଛି କହୁଛି, କୁଆଡ଼େ ଗଲା ତମ ପୁଅ? କୁଆଡ଼େ ଗଲା? ଇଏ ହେଉଛି ତାଙ୍କ କ୍ୟୁଟ୍ ସା ଟଫି। ଆଚ୍ଛା, ମାମୁଁ ମାଇଁଙ୍କ ହସ ଦେଖିଲେ ନା କେମିତି? ସେ ଜାଣିନଥିଲେ ମୁଁ ଭିଡ଼ିଓ କରୁଛି, ତ ଯେତେବେଳେ ଜାଣିଲେ ଭିଡ଼ିଓ କରୁଛି ବୋଲି ସେ କହିଲେ ରୁହ ଆଉ ଟିକେ, ଆମେ ଷ୍ଟାଇଲରେ ଠିଆ ହେଉଛୁ, ଆମର ଭଲସେ ନେବ ଭିଡ଼ିଓ। ଇଏ ଦେଖନ୍ତୁ ଆମର ସୁନ୍ଦରୀ ଷ୍ଟାଇଲ୍ ଦେଖୁଛନ୍ତି ନା, ଟିକେ ବି କମ୍ ନାହିଁ କେମିତି। 10ଟା ଅଧେ ହେଲାଣି କିନ୍ତୁ ଗାଧା ସରିନି। ଏପଟେ ଟଫିକୁ ରିଷି ଖୁଆଇବାରେ ବ୍ୟସ୍ତ ଅଛି। ତାର କ'ଣ ଦେହ ସକାଳୁ ଠିକ୍ ନଥିଲା, ତ ଭାବିଲୁ ତାକୁ ବି ଟିକେ ଦେଖା କରିବାର ହେବ ଆଉ ସେମାନଙ୍କୁ ବି ଟିକେ ଦେଖା କରିବାର ହେବ। ଆକ୍ଚୁଆଲି ଆମେ ଯେବେ ବି ମନ୍ଦିର ଆସିଥାଉ ମାଇଁ ଘରକୁ ଟିକେ ବୁଲି ଦେଇକି ଯାଉ, କାହିଁକିନା ସେ ପାଖରେ ପାଖରେ ଆମ ଘର, ମନ୍ଦିର ତାଙ୍କର ସବୁ ପାଖରେ ପାଖରେ। ତ ଯେବେ ବି ମନ୍ଦିର ଆସୁ ତାଙ୍କ ଘରକୁ ଟିକେ ଦେଖା କରିକି ଯାଇଥାଉ। ମନ୍ଦିରରୁ ତାଙ୍କ ଘର ଆଉ ଟିକେ ପାଖ। ଏଇଠି ମାମୁଁ ତାଙ୍କୁ ଖାଇବା ଦେଉଛନ୍ତି ଟଫିକୁ। ପିଲାମାନେ ଆସିଲେ ମୋତେ ତାକୁ ଜମାରୁ କିଏ ବି ଛାଡ଼ୁନାହାନ୍ତି। ଏଇଠି ଟିକେ ଷ୍ଟାଇଲ୍ ମାରିଦେଲି। ଝିଅ ପାଖରେ ନଥିଲେ, ମାନେ ଆମ ନଣନ୍ଦଜୀ, ତ ତାଙ୍କ ସାମାନ ମନେ ଟିକେ କାଢ଼ିକି, ବଡି ଲୋସନ୍ କାଢ଼ିକି ଟିକେ ମୁଁ ବି ପିଲାମାନଙ୍କୁ ତାଙ୍କୁ ଚିଡ଼ିବା ପାଇଁ ଟିକେ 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 କାଢ଼ିକି ସମସ୍ତଙ୍କୁ ଦେଇଦେଲି। ମୁଁ ଯେବେ ବି ଆସିଲେ ତାଙ୍କ ସାମାନମାନଙ୍କ ସହ ସେମିତି ହିଁ କରିଥାଏ। ଏମିତିରେ ବି ତାଙ୍କୁ ବିଜାର କରିବାରେ ବହୁତ ଭଲ ଲାଗେ। ସେଥିପାଇଁ କ୍ୟାମେରା ଷ୍ଟାର୍ଟ ହେଇଗଲା ମାନେ ମୁଁ ଭିଡ଼ିଓ ଆଗକୁ ଆସେ, ମୁଁ ଭିଡ଼ିଓ ଆଗକୁ ଆସେ। ଭିଡ଼ିଓ ଷ୍ଟାର୍ଟ ଅଛି ବୋଲି ଏପଟେ ଅପା ବି ଆଗକୁ ପଳେଇ ଆସିଲେ, ଭିଡ଼ିଓ ସେ ବି ଟିକେ ଆସିବେ ବୋଲି। ମାଇଁ ଘର ମକର ଚାଉଳ ନାହିଁ, ମକର ଚାଉଳ କ୍ଷୀରି ହେଇଥିଲା, ତ ପିଲାମାନେ ବି 10ଟା ଅଧେ ହେଇଗଲାଣି ବୋଲି ଟିକେ ଟିକେ ଖାଇଦେଲେ। ଏପଟେ ମାଇଁ ବି ଟିକେ ଗରମା ଗରମ ଚା ଆମମାନଙ୍କ ପାଇଁ ଆଣିଦେଲେ। ମୋର ସଂକ୍ରାନ୍ତି ନଥିଲା, ମୁଁ କରିନି, ଅପାମାନେ କରେ, ତ ତାଙ୍କ ସହ ମୁଁ ବି ଟିକେ ଚାନ୍ସ ମାରିଥିଲି ଚା ପିଇବାରେ। ଏପଟେ 3 ଜଣ ଯାକ ବସିକି ଚା ପିଉଥିଲୁ। ଚାଟା କିନ୍ତୁ ବହୁତ ଟେଷ୍ଟି ଥିଲା। ମୁଁ ତ ଚା ଲଭର୍ ସତରେ। ଟଫି କ'ଣ ପାଇଁ ଭୁକୁଛି କହିଲେ? ମାଇଁ ରିଷିକୁ ଧରି ଦେଇଛନ୍ତି ବୋଲି ସେ କେତେ ଜୋରସେ ପୁରା ତାଙ୍କ ଉପରେ ଭୁକୁଥିଲେ। ଏପଟେ ସାର୍ଙ୍କର ଖେଳକୁ ସେପଟେ ମ୍ୟାଡ଼ାମଙ୍କର ଚା ପିଆ ଷ୍ଟାଇଲ୍, ମାନେ କିଏ କାହାଠୁ ଆଉ କମ୍ ନୁହନ୍ତି। ଏପଟେ ବି 11ଟା, 11:30, 12ଟା ହେଲାଣି, ଆସିଲି। ମୋର ଗୋଟେ ମୁଭି ଅଧା ଥିଲା ଦେଖିବାରେ, ତାକୁ ଟିକେ ବସିକି ପୁରା କଲି। ହେଲେ ବି ଅଧା ପୁରା କରିପାରିଲିନି। ଗୋଟେ ଫିଲ୍ମ ଦେଖିବା ପାଇଁ ଗୋଟେ 3-4 ଦିନ ମୋତେ ଲାଗିଯାଏ, କ'ଣ ପାଇଁ ମୁଁ ଜାଣିନି। ଏ ମୁଭିଟା ବି ଅଧା ଦେଖିଥିଲି, ଅଧା ରହିଗଲା। ମୋର ମକର ଚାଉଳ କେମିତି ହେଇଛନ୍ତି କହିବେ। ଆଣ୍ଡ ଲଞ୍ଚ କିଛି ଏମିତି ଥିଲା। ଯେହେତୁ ସଂକ୍ରାନ୍ତି ଆଜି ସାଧା, ଲଞ୍ଚ ବି ସରିଲା, ଆମେ ଆସିଲୁ ଶୋଇବା ପାଇଁ। ଆଣ୍ଡ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ।